ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ କାଳିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆମର ଏହି ଚ୍ୟାନେଲରେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସିଥାଉ ଦିନର ସଠିକ୍ ପଞ୍ଚାଙ୍ଗ ଏବଂ ସମ୍ପୂର୍ଣ୍ଣ ରାଶିଫଳ, ଯାହା ଆପଣଙ୍କ ଦିନକୁ ଆହୁରି ଭଲ ଭାବରେ ଯୋଜନା କରିବାରେ ସାହାଯ୍ୟ କରିବ। ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ଆଜି ହେଉଛି 30 ଜାନୁଆରୀ 2026, ଶୁକ୍ରବାର। ଆଜିର ଦିନଟା ନା ବହୁତ ଖାସ୍ ଆଉ ପବିତ୍ର ଅଟେ, କାରଣ ଆଜି ପଡ଼ୁଛି ଶୁକ୍ର ପ୍ରଦୋଷ ବ୍ରତ। ଏହି ବ୍ରତ ସୁଖ, ସମୃଦ୍ଧି ଆଉ ବିଶେଷ କରି ଦାମ୍ପତ୍ୟ ଜୀବନରେ ମଧୁରତା ଆଣିଥାଏ। ଆଉ ଗୋଟେ କଥା, ଆଜି ଚନ୍ଦ୍ରମା ଆର୍ଦ୍ରା ନକ୍ଷତ୍ରରେ ଅଛନ୍ତି। ଏହାର ଅର୍ଥ ହେଲା ଆଜି ଆମ ମସ୍ତିଷ୍କ ବହୁତ ତୀବ୍ର ଗତିରେ କାମ କରିବ, କିନ୍ତୁ ହଁ, ଟିକେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଆସିପାରେ। ଯଦି ଆମେ ପଞ୍ଚାଙ୍ଗର ବିସ୍ତୃତ ବିବରଣୀ ଦେଖିବା, ତେବେ ଆଜି ହେଉଛି ମାଘ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସକାଳ 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ରହିବ ଆଉ ତାପରେ ତ୍ରୟୋଦଶୀ ତିଥି ଆରମ୍ଭ ହୋଇଯିବ। ଆର୍ଦ୍ରା ନକ୍ଷତ୍ର ରାତି 3ଟା 27 ଯାଏ ରହିବ, ଯାହାକି ଗୋଟେ ତୀକ୍ଷ୍ଣ ନକ୍ଷତ୍ର। ତେଣୁ ଆଜି ଭାବିଚିନ୍ତି ବୁଦ୍ଧିରେ କାମ କରିବାଟା ବେଶୀ ଭଲ। ଯୋଗ ରହିଛି ବୈଧୃତି, ଯାହା ଅପରାହ୍ନ 4ଟା 58 ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ଆଜି ଦିନସାରା ମିଥୁନ ରାଶିରେ ହିଁ ରହିବେ। ଆଉ ହଁ, ଆଜିର ଦିଗଶୂଳ ପଶ୍ଚିମ ଦିଗକୁ ରହୁଛି, ତେଣୁ ସେହି ଦିଗକୁ ଯାତ୍ରା ନ କରିବାକୁ ଚେଷ୍ଟା କରିବେ। ସମୟ କଥା କହିବାକୁ ଗଲେ ଆଜିର ଅଶୁଭ ସମୟ ବା ରାହୁକାଳ ହେଉଛି ସକାଳ 11ଟା 14 ମିନିଟ୍ରୁ ଦିନ 12ଟା 35 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟଟା ଟିକେ ଧ୍ୟାନରେ ରଖିବେ ଆଉ କୌଣସି ନୂଆ ବା ଶୁଭ କାମ ଆରମ୍ଭ କରିବେ ନାହିଁ। କିନ୍ତୁ ଆଜିର ଶୁଭ ମୁହୂର୍ତ୍ତ ବା ଅଭିଜିତ ମୁହୂର୍ତ୍ତ ଦିନ 12ଟା 13 ମିନିଟ୍ରୁ 12ଟା 56 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଫଳକୁ ଯିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଳିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଆପଣ ଭାବନ୍ତୁ, ଗୋଟିଏ ଆପ୍ ଭିତରେ କେତେ ସବୁ ସୁବିଧା! ଏଥିରେ ଆପଣ ବିବାହ ପାଇଁ ମେଳକ ବା ନାଡ଼ି ମେଳକ କରିପାରିବେ, ନବଜାତ ଶିଶୁର ଜାତକ ତିଆରି କରିପାରିବେ, ପିଲାମାନଙ୍କ ପାଇଁ ସୁନ୍ଦର ନାମ ଖୋଜିପାରିବେ ଆଉ ନିଜର ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ମଧ୍ୟ ପାଇପାରିବେ। ଏହାଛଡ଼ା ସମ୍ପୂର୍ଣ୍ଣ ବର୍ଷର ଓଡ଼ିଆ କ୍ୟାଲେଣ୍ଡର ଏବଂ ଦୈନିକ ଯୋଗିନୀ, ଦିଗ ଓ ମୁହୂର୍ତ୍ତର ସୂଚନା ମଧ୍ୟ ଏଥିରେ ରହିଛି। ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନାହିଁଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଆଜିର ଏହି ରାଶିଫଳ ଆପଣଙ୍କୁ କେବଳ ଏକ ଦିଗ ଦେଖାଏ। କେଉଁ କାମରେ ସାବଧାନ ରହିବେ ଆଉ କେଉଁଥିରେ ଧୈର୍ଯ୍ୟ ରଖିବେ, ଏହା କେବଳ ତାର ଏକ ସଂକେତ। କିନ୍ତୁ ଏହାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସଚେତନ କରିବା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେଣୁ ମନେ ରଖନ୍ତୁ, ରାଶିଫଳ କେବଳ ବାଟ ଦେଖାଏ, କିନ୍ତୁ ଭବିଷ୍ୟତ ତିଆରି କରେ ଆପଣଙ୍କର କର୍ମ ଓ ଆତ୍ମବିଶ୍ୱାସ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦିନ ନିଶ୍ଚୟ ଭଲ ହେବ। ତେବେ ଚାଲନ୍ତୁ, ଏହି ସକାରାତ୍ମକ ଚିନ୍ତାଧାରା ସହ ଆରମ୍ଭ କରିବା ଆଜିର ରାଶିଫଳ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ମେଷ ରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନଟା କଥାବାର୍ତ୍ତା ପାଇଁ ବହୁତ ବଢ଼ିଆ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ଯଦି କିଛି ଦିନ ହେବ ମନର କଥା କାହାକୁ କହିପାରୁନଥିଲେ, ତାହେଲେ ଆଜି ଆର୍ଦ୍ରା ନକ୍ଷତ୍ର ଆପଣଙ୍କୁ ସେହି ସାହସ ଦେବ। ଭାଇ ଭଉଣୀଙ୍କର ସହଯୋଗ ମିଳିବ। ମାର୍କେଟିଂ ଆଉ ସେଲ୍ସ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କିନ୍ତୁ ଗୋଟେ କଥା, ଟିକେ ସାବଧାନ ରହିବେ। ବେଶୀ ଉତ୍ସାହରେ ଆସି କାହାକୁ କଟୁ କଥା କହିଦେବେନି। ଆସନ୍ତାକାଲି ପାଇଁ ସଂକେତ ହେଉଛି ପାରିବାରିକ ଦାୟିତ୍ୱ ଟିକେ ବଢ଼ିପାରେ। ତେବେ ଏହା ଥିଲା ମେଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଧନ ଏବଂ ପରିବାର ଉପରେ କେନ୍ଦ୍ରିତ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଆଜି ହଠାତ୍ ଧନ ଲାଭର ଯୋଗ ଅଛି କିମ୍ବା କେଉଁଠି ଅଟକି ରହିଥିବା ପଇସା ଫେରି ମିଳିପାରେ। ଆପଣ ନିଜ ମଧୁର କଥାରେ ସମସ୍ତଙ୍କ ମନ ଜିଣି ନେବେ। ଘରେ ସୁସ୍ୱାଦୁ ଭୋଜନର ଆୟୋଜନ ହୋଇପାରେ, ହେଲେ ଟିକେ ସାବଧାନ, ଗଳା କିମ୍ବା ଦାନ୍ତରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଆସନ୍ତାକାଲି ପାଇଁ ସଂକେତ ହେଉଛି କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ। ତେବେ ଏହା ଥିଲା ବୃଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ବହୁତ ଉର୍ଜାବାନ ରହିବ, କାରଣ ଚନ୍ଦ୍ରମା ଆପଣଙ୍କ ନିଜ ରାଶିରେ, ଅର୍ଥାତ୍ ପ୍ରଥମ ଭାବରେ ଅଛନ୍ତି। ଆପଣଙ୍କ ମସ୍ତିଷ୍କ ଆଜି ବିଜୁଳି ବେଗରେ କାମ କରିବ ଆଉ ମୁଣ୍ଡକୁ ନୂଆ ନୂଆ ବିଚାର ଆସିବ। ଲୋକମାନେ ଆପଣଙ୍କ ବ୍ୟକ୍ତିତ୍ୱ ଦେଖି ପ୍ରଭାବିତ ହେବେ। କିନ୍ତୁ ସାବଧାନ, ମନରେ ଦ୍ୱନ୍ଦ୍ୱ ମଧ୍ୟ ଆସିପାରେ, ତେଣୁ ତରବରା ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଆର୍ଥିକ ମାମଲାରେ ଟିକେ ସତର୍କ ରହିବାକୁ ପଡ଼ିବ। ତେବେ ଏହା ଥିଲା ମିଥୁନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। କର୍କଟ ରାଶିର ବନ୍ଧୁମାନେ, ଆଜି ଦିନଟି ଟିକେ ଖର୍ଚ୍ଚ ବହୁଳ ହୋଇପାରେ, କାରଣ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଆଜି କାମରେ ମନ କମ୍ ଲାଗିବ, ବରଂ ଟିକେ ଆରାମ କରିବାକୁ ଇଚ୍ଛା ହେବ। ବିଦେଶ ସହ ଜଡ଼ିତ କାର୍ଯ୍ୟରେ ସଫଳତା ମିଳିପାରେ। ଆପଣ କୌଣସି ବିଳାସପୂର୍ଣ୍ଣ ଜିନିଷ ଉପରେ ଖର୍ଚ୍ଚ କରିପାରନ୍ତି। ସାବଧାନ ରହିବେ, ଆଖିରେ ସାମାନ୍ୟ ସମସ୍ୟା କିମ୍ବା ନିଦ୍ରାର ଅଭାବ ଅନୁଭବ ହୋଇପାରେ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଆପଣ ସତେଜ ଏବଂ ସକାରାତ୍ମକ ଅନୁଭବ କରିବେ। ତେବେ ଏହା ଥିଲା କର୍କଟ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟା ଲାଭ ଏବଂ ବନ୍ଧୁମାନଙ୍କର ଦିନ ଅଟେ, କାରଣ ଚନ୍ଦ୍ରମା ଆପଣଙ୍କର ଲାଭ ସ୍ଥାନ ଅର୍ଥାତ୍ ଏକାଦଶ ଭାବରେ ଅଛନ୍ତି। ଆଜି ଆପଣଙ୍କର ଆୟ ବଢ଼ିବାର ସମ୍ଭାବନା ରହୁଛି। କୌଣସି ବନ୍ଧୁ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ପ୍ରେମ ଜୀବନରେ ରୋମାନ୍ସ ବଢ଼ିବ। ସାବଧାନ ରହିବେ, କାହାର ଶୁଣା କଥାରେ ବିଶ୍ୱାସ କରି କେଉଁଠି ବି ନିବେଶ କରନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଆପଣଙ୍କର ଖର୍ଚ୍ଚ ଟିକେ ବଢ଼ିପାରେ। ତେବେ ଏହା ଥିଲା ସିଂହ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଧ୍ୟାନ କ୍ୟାରିୟର ଉପରେ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ଦଶମ ଭାବରେ ଅଛନ୍ତି। ଅଫିସରେ କାମର ଚାପ ବଢ଼ିପାରେ, କିନ୍ତୁ ଆପଣ ତାକୁ ଭଲ ଭାବରେ ସମ୍ଭାଳି ନେବେ। ବାପାଙ୍କ ସହ ସମ୍ପର୍କ ଭଲ ରହିବ। ଯଦି ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ତେବେ ଆଜି କିଛି ଭଲ ସୁଯୋଗ ମିଳିପାରେ। କିନ୍ତୁ ଟିକେ ସାବଧାନ, କର୍ମକ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଧନଲାଭର ପ୍ରବଳ ଯୋଗ ରହିଛି। ତେବେ ଏହା ଥିଲା କନ୍ୟା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଭାଗ୍ୟ ପୂରାପୂରି ଆପଣଙ୍କ ସାଥିରେ ଅଛି, କାରଣ ଚନ୍ଦ୍ରମା ଆପଣଙ୍କ ନବମ ଭାବରେ ଅଛନ୍ତି। ଆଜି ଆପଣ ବହୁତ ଶାନ୍ତି ଆଉ ଆରାମ ଅନୁଭବ କରିବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ସନ୍ଧ୍ୟା ସମୟରେ କୌଣସି ସରପ୍ରାଇଜ୍ ଗିଫ୍ଟ ମିଳିପାରେ। ସାବଧାନ ରହିବେ, ବାପା କିମ୍ବା ଗୁରୁଜନଙ୍କ କଥାକୁ ଅସମ୍ମାନ କରନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ। ତେବେ ଏହା ଥିଲା ତୁଳା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଟିକେ ସମ୍ଭାଳି କରି ଚଳିବାକୁ ପଡ଼ିବ, କାରଣ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଆଜି କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ ଏବଂ ଗାଡ଼ି ସାବଧାନତାର ସହିତ ଚଲାନ୍ତୁ। କିନ୍ତୁ ଯଦି ଆପଣ ଗବେଷଣା ବା ଗଭୀର ଅଧ୍ୟୟନ ସହ ଜଡ଼ିତ, ତେବେ ଆଜିର ଦିନଟି ବହୁତ ଭଲ। ସାବଧାନ ରହିବେ, ଆଜି କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ତେବେ ଏହା ଥିଲା ବିଛା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ଧନୁ ରାଶି ବିଷୟରେ କଥା ହେବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସହଭାଗିତା ଏବଂ ବ୍ୟବସାୟ ଉପରେ କେନ୍ଦ୍ରିତ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଯଦି ଆପଣ ବିବାହିତ, ତେବେ ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ମଧୁର ରହିବ। ବ୍ୟବସାୟରେ କୌଣସି ନୂଆ ଡିଲ୍ ଫାଇନାଲ ହୋଇପାରେ। ଦୈନିକ ଆୟ ମଧ୍ୟ ବଢ଼ିବ। କିନ୍ତୁ ସାବଧାନ, ନିଜ ପାର୍ଟନରଙ୍କ ଉପରେ ନିଜ ଇଚ୍ଛାକୁ ଜବରଦସ୍ତି ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଏହା ଥିଲା ଧନୁରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣ ନିଜ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ, କାରଣ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ଯଦି କୌଣସି ପୁରୁଣା କୋର୍ଟ କଚେରୀ ମାମଲା ଚାଲିଥିଲା, ତେବେ ଆଜି ୟା ରାୟ ଆପଣଙ୍କ ପକ୍ଷରେ ଆସିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖାଯିବ। ଅଟକି ରହିଥିବା କାମଗୁଡ଼ିକୁ ସାରିବାରେ ଆପଣ ବ୍ୟସ୍ତ ରହିବେ। ସାବଧାନ ରହିବେ, ମାମୁଁଘର ପକ୍ଷର କୌଣସି କଥାକୁ ନେଇ ସାମାନ୍ୟ ମନମାଳିନ୍ୟ ହୋଇପାରେ। ଆସନ୍ତାକାଲି ପାଇଁ ସଂକେତ ହେଉଛି କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଦେଖା ହୋଇପାରେ। ତେବେ ଏହା ଥିଲା ମକର ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସୃଜନଶୀଳତା ଏବଂ ରୋମାଞ୍ଚର ଦିନ ଅଟେ, କାରଣ ଚନ୍ଦ୍ରମା ଆପଣଙ୍କ ପଞ୍ଚମ ଭାବରେ ଅଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଯଦି ଆପଣ ଏକା ଅଛନ୍ତି, ତେବେ ଆଜି କାହା ସହିତ ଏକ ନୂଆ ବନ୍ଧୁତା ଆରମ୍ଭ ହୋଇପାରେ। କିନ୍ତୁ ସାବଧାନ, ପେଟ ସମ୍ବନ୍ଧୀୟ ସମସ୍ୟା ହଇରାଣ କରିପାରେ, ତେଣୁ ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆସନ୍ତାକାଲି ପାଇଁ ସଂକେତ ହେଉଛି ଆପଣ ନିଜର ବିରୋଧୀମାନଙ୍କୁ ପରାସ୍ତ କରିବେ। ତେବେ ଏହା ଥିଲା କୁମ୍ଭ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ କଥା ହେବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘର ଏବଂ ଶାନ୍ତି ପ୍ରାଥମିକତା ରହିବ, କାରଣ ଚନ୍ଦ୍ରମା ଆପଣଙ୍କ ଚତୁର୍ଥ ଭାବରେ ଅଛନ୍ତି। ଆଜି କାମ ଶୀଘ୍ର ସାରି ଘରକୁ ଫେରି ପରିବାର ସହ ସମୟ କାଟିବାକୁ ଇଚ୍ଛା ହେବ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି କୌଣସି ସମ୍ପତ୍ତି କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି କଥା ଆଗକୁ ବଢ଼ିପାରେ। ସାବଧାନ ରହିବେ। ଛାତିରେ କଫ୍ ଜମିବା ଭଳି ସମସ୍ୟା ଦେଖାଦେଇପାରେ। ଆସନ୍ତାକାଲି ପାଇଁ ସଂକେତ ହେଉଛି ପ୍ରେମ ଏବଂ ସୃଜନଶୀଳତା ପାଇଁ ଦିନଟି ବହୁତ ଭର ରହିବ। ତେବେ ଏହା ଥିଲା ମୀନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଶୁକ୍ର ପ୍ରଦୋଷ ବ୍ରତ ଥିବାରୁ ସନ୍ଧ୍ୟାରେ ଭଗବାନ ଶିବଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତାକାଲି ପୁଣି ଏକ ନୂଆ ପଞ୍ଚାଙ୍ଗ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।